ଦଶ ଏକରେ ଏକ ଏଗାର ଏକରେ ଏକ ଏଗାର ଏକରେ ଦୁଇ ବାର ଏକରେ ଦୁଇ ବାର ଏକରେ ତିନି ତେର ଏକରେ ତିନି ତେର ଏକରେ ଚାରି ଚଉଦ ଏକରେ ଚାରି ଚଉଦ ଏକରେ ପାଞ୍ଚ ପନ୍ଦର ଏକରେ ପାଞ୍ଚ ପନ୍ଦର ଏକରେ ଛଅ ଷୋହଳ ଏକରେ ଛଅ ଷୋହଳ ଏକରେ ସାତ ସତର ଏକରେ ସାତ ସତର ଏକରେ ଆଠ ଅଠର ଏକରେ ଆଠ ଅଠର ଏକରେ ନଅ ଉଣେଇଶ ଏକରେ ନଅ ଉଣେଇଶ ଦୁଇରେ ଶୂନ କୋ